ଦେଖୁଛନ୍ତି ନଦୀ ହେଉଛି ନଦୀର ଦୃଶ୍ୟ। ଏ ନଦୀ ହେଲା ପାଣି ହେଲା ସବୁ ପାଣି ହେଲା ଗାଁ ଭିତରକୁ ଯାଉଛି। ଇଏ ହେଉଛନ୍ତି ଦେଖିପାରୁଛନ୍ତି। ଦେଖନ୍ତୁ ଇଏ ହେଉଛି ଗାଁ ଆଡ଼କୁ ଯାଉଛି ପାଣି। ହେଉଛି ରେଲୱେ ପାଣି ହେଲା ଆଗରୁ ଆମର ଯାଉଥିଲା ଆରପଟ ଦେଇକି ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି। ରେଲୱେ ଟ୍ରାକ୍ ହେଲା ପହଞ୍ଚି ଯାଇଛି। ରେଲୱେ ଟ୍ରାକ୍ ହେଲା ପଡ଼ିଲାରୁ ବନ୍ଦ ହେଇଯାଇଛି ଆମର ପାଣି ସମ୍ପୂର୍ଣ୍ଣ ପାଣି ଏପଟେ ଯାଉଛି। ଇଏ ହେଉଛନ୍ତି ପିଇସା ଆମର ଅଛନ୍ତି। ପିଇସାଙ୍କୁ ଆମେ ଟିକେ ପଚାରିବା ଏ ପାଣି ହେଲା ଆଗରୁ କେଉଁ ପଟେ ଯାଉଥିଲା, ଏବେ କ'ଣ କରାଯିବ ତାର ସମାଧାନ। ଆଗରୁ ଯାଉଥିଲା ଦୁଇ ଭାଗ ହେଇକି ପାଣିଟା ଯାଉଥିଲା। ବେଶୀ ପାଣି ଯାଉଥିଲା ଆପଣଙ୍କର ସେ ଆଗରୁ ଗୁରିଆ ପଟ ଦେଇକି ଯାଉଥିଲା। ସେପଟେ ତାଙ୍କର ଗୋଟେ ସେଠି ପୋଲ ଥିଲା, ସେ ପୋଲ ଦେଇକି କିଛି ପାସ୍ କରି ହେଉଥିଲା ସେପଟେ ହଳଦୀପଦା ସାଇଡ୍ ଆଡ଼କୁ। ଆଉ ଏପଟେ କିଛି ଯାଉଥିଲା ଆମର ବିଲ ପଟକୁ। କିନ୍ତୁ ଏବେ ଯେଉଁ ତିନିଟି ଲାଇନ୍ ଯେଉଁ ରେଲୱେ ବାଲା ପକେଇଲେ, ସେବେଠୁ ଏପଟେ ବିପଦ ସଂକେତରେ ଗତି କରୁଛି ଆମର କସିପଦା ପଞ୍ଚାୟତ। ତେଣୁ ଯାହା ବି 2026ରେ ଯେଉଁ 13 ତାରିଖ ଦିନ ଯେଉଁ ଭଳିଆ ବନ୍ୟା ସୃଷ୍ଟି ହେଲା, ତେଣୁ ଭୟଙ୍କର ବନ୍ୟା ହେଇଗଲା। ତେଣୁ ଯେମିତି ଏଠି ବନ୍ୟା ନ ହେବ, ବିପଦ ଆସିବ ବନ୍ୟା ହିଁ ହେବ, କିନ୍ତୁ ଏଠି ସୁରକ୍ଷା ହିଁ ଦରକାର। ହୁଏତ ନଈ ୱାସ୍ ହେଉ କି ଆଉ କେଉଁ ପଟେ ନଈ ଦେଲେ ଯେମିତି ପାଣିଟା ସମ୍ପୂର୍ଣ୍ଣ ନିଷ୍କାସନ ହେଇଯିବ, ତେଣୁ ତା ବ୍ୟବସ୍ଥା ନିହାତି ଦରକାର। ତେଣୁ ଏଠି ନିହାତି ଆମେ ଆବଶ୍ୟକତା କରୁଛେ କି ଯଦି ନଈଟା ଯଦି ସରକାର ସବୁଆଡ଼େ ତ ଜମି କିଣିକି ନଈ ମାନେ ତାଙ୍କର ନିଜସ୍ୱ କାମ କରୁଛନ୍ତି, ଯେମିତିଆ ହାଇୱେ ହେଉ କି ରେଲୱେ ଇଏ ହେଉ, ତ ସେଇଭଳିଆ ଯଦି କିଛି ଜାଗା ଲୋକଙ୍କଠୁ କିଣି ଯଦି ଯେଉଁ ପଟେ ନଈ ଯାଇଥିଲା ଯଦି ସେପଟେ ନଈର ବ୍ୟବସ୍ଥା କରିପାରିବେ, ହୁଏତ ଏଠି ଆଉ ଏମିତିଆ ବିପଦ ଆସିବ ନାହିଁ ବୋଲି ମୁଁ ଭାବୁଛି। ତେଣୁ ମୋର ସମସ୍ତ କସିପଦା ରୁପ୍ସା କସିପଦା ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ, ତା ସହିତ ଖାଲି କସିପଦା ପଞ୍ଚାୟତ ନୁହଁ, ସମସ୍ତ ରୁପ୍ସା ଗ୍ରାମବାସୀଙ୍କୁ ଅନୁରୋଧ, ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଯଦି ଆସି ଏଠାରେ କିଛି ଗୋଟେ ତାର ବ୍ୟବସ୍ଥା କରିପାରିବେ, ହୁଏତ ସରକାରଙ୍କୁ ଆପତ୍ତିଜନକ ଜଣାଇ ପାରିବେ, ହୁଏତ ଏଠି ସେ ସୁବିଧାଟା ହେଇପାରିବ। ଯଦି ଏଠି ନ ହେଲା ତାହେଲେ ଆମେ ବ୍ଲକ୍ ଯିବା କଲେକ୍ଟର ପାଖକୁ ଯିବା, ତା ବ୍ୟବସ୍ଥା ଯଦି କରନ୍ତି ଆମେ ବି ନିଶ୍ଚୟ ଆମେ ଆପଣମାନଙ୍କୁ ସହଯୋଗ କରିବୁ। ତେଣୁ ଏତିକି କହୁଛି, ଆଉ ବିଶେଷ କିଛି କହିବାର ନାହିଁ। ଦେଖନ୍ତୁ ଇଏ ହେଉଛି ପାଣିର ଦୃଶ୍ୟ। ଏଇ ପିଇସା ବି କହିଲେ ଆମ ପାଣି ତ ହେଲା ଏଇପଟେ ହିଁ ବୁଡ଼ିକି ଯାଇଥିଲା। ଦେଖିପାରୁଛୁ ଇଏ ବୁଡ଼ିବାର ଦୃଶ୍ୟ। ଆଉ ପାଣିଘେରରେ 13 ତାରିଖ ଦିନ ଆମ ଗାଁ ଆମର କସିପଦା ପଞ୍ଚାୟତର ସବୁ ଗାଁ ହେଲା ପାଣିଘେରରେ ଥିଲା। ଏଇ ରେଲୱେ ପ୍ରଶାସନ ରେଲୱେ ଟ୍ରାକ୍ ପଡ଼ିବା ଇଏରେ ନଦୀ ବନ୍ଦ ହେଇଗଲାରୁ ଆମ ଗାଁକୁ ହେଲା ଏଇପଟେ ପାଣି ହେଲା ଏବେ ପ୍ରବେଶ କରୁଛୁ। ଏଇଟା ସବୁ ହେଲା ବୁଡ଼ି ହେଇଥିଲା। ଆପଣ ଦେଖିପାରୁଥିବେ ଏଇଟା। ଆଉ ମୁଁ ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ମୁଁ ସେମାନଙ୍କୁ ବିଶେଷ ଅନୁରୋଧ କରୁଛି। ମୁଁ ତ କେଉଁଦିନ କହୁନଥିଲି ମୋ ଭିଡ଼ିଓଟାକୁ ସେୟାର କର କାହିଁକିନା ଏଇଟା ହେଲା ଆମ ଜନସାଧାରଣ